ମେ 15 ତାରିଖ ସରିବ ପିଏମ୍ ଆବାସ ଯୋଜନା ପଞ୍ଜୀକରଣ ତାରିଖ। ତ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ଯଦି ଆପଣମାନେ ପଞ୍ଜୀକରଣ ନ କରିଛନ୍ତି ତାହେଲେ କଣ ରହିଛି ଦେଖନ୍ତୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ। ପଞ୍ଜୀକରଣ ନ କରିଥିଲେ କଣ ହେବ, ଯାହାକି 15 ମେରେ ଶେଷ ହେବାକୁ ଯାଉଛି ପଞ୍ଜୀକରଣ ତାରିଖ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ ଷ୍ଟେପ ବାଇ ଷ୍ଟେପ ଜାଣିପାରିବେ। ତ ଦେଖନ୍ତୁ ମେ 15 ତାରିଖ ହେବ ପିଏମ୍ ଆବାସ ଯୋଜନା ପଞ୍ଜୀକରଣ ଶେଷ ହେବାକୁ ଯାଉଛି। ଏହି ନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି ଯେ ପଞ୍ଜୀକରଣ 34 ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ଯୋଜନା ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘରେ ଘରେ ବୁଲି କିଏ ଯୋଗ୍ୟ ସର୍ଭେ କରାଯିବ। 3 ଲକ୍ଷ ଘର ଛାଡ଼ ପଡ଼ିଲାଣି। 500 ସ୍ଥାନରେ ରାସ୍ତା ସମସ୍ୟା ରହିଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ସର୍ଭେରେ ଅବହେଳା କରିଥିଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରଙ୍କୁ ଚୂଡାନ୍ତ ତାଲିକା ପଠାଯିବ। କେନ୍ଦ୍ର ଅର୍ଥ ଦେଲା ପରେ ରାଜ୍ୟ ସରକାରଙ୍କ ନିଜ ଭାଗ ଦେବେ। ତେବେ ପୂର୍ବ ସରକାରଙ୍କ ଯଦି ତାଲିକା ପ୍ରସ୍ତୁତ କରିଥାନ୍ତେ ତେବେ ରାଜ୍ୟକୁ ଆହୁରି ଘର କେନ୍ଦ୍ର ମିଳି ସାରିଥାନ୍ତା। ତେଣୁ ତାଲିକା ନଥିବାରୁ ଲୋକମାନେ ଘର ପାଇପାରିବାରୁ ବଞ୍ଚିତ ହେଲେ, କହିଛନ୍ତି ରବି ନାରାୟଣ।